ଘର ଆଗରେ ବସି ଖବରକାଗଜ ପଢ଼ୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଯାଜପୁର ବିଞ୍ଝାରପୁରର ପୂର୍ବତନ କଂଗ୍ରେସ ବିଧାୟକ ପବିତ୍ର ମୋହନ ଜେନା। 1971 କଂଗ୍ରେସ ଟିକେଟରେ ସେ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବୟସ 80 ଡେଇଁଛି, ହେଲେ ବି ବେଶ ସକ୍ରିୟ ଅଛନ୍ତି ପବିତ୍ର ବାବୁ। ଭୋରରୁ ଉଠି ଗାଈମାନଙ୍କୁ ସେବା କରିବା, କ୍ଷୀର ଦୁହିଁବା ଓ ସାଇକେଲ ନେଇ ସିଂହପୁର ବଜାରରୁ ପରିବା ଆଣିବା ଭଳି କାମ ନିୟମିତ କରୁଥିବା କହନ୍ତି ତାଙ୍କର ପୁଅ ଜ୍ଞାନରଞ୍ଜନ ଜେନା। ଜ୍ଞାନ କହନ୍ତି, ମୋ ବାପା କେବେ ବି ନିଜକୁ ପୂର୍ବତନ ବିଧାୟକ ବୋଲି ପରିଚୟ ଦେଇ ସରକାରୀ ସୁବିଧା ହାସଲ କରିବାକୁ ଇଚ୍ଛା କରିନାହାନ୍ତି। ତାଙ୍କ ନିକଟରେ ପଦବୀ ବଡ଼ ନୁହେଁ, ଆଦର୍ଶ ବଡ଼। ସେ ଆରମ୍ଭରୁ ସେକ୍ରେଟାରୀରେ ଚାକିରି କରିଥିଲେ, ଚାକିରିରୁ ଆସିକି କଂଗ୍ରେସର ଆସିକି ଏମ୍ଏଲ୍ଏ ହୋଇଥିଲେ। ତାଙ୍କ ଏମ୍ଏଲ୍ଏ ପିରିୟଡ଼ ଯେତିକି ସମୟ ସେ କଣ୍ଟିନ୍ୟୁ କରିଥିଲେ ସେ ସମୟରେ ସେ ମାନେ ବହୁତ ଭଲ ଥିଲେ, ଜଣେ ଆମାୟିକ ଲୋକ, ଶାନ୍ତଶିଷ୍ଟ, ଭଦ୍ର, ସ୍ୱାଭିମାନୀ ଏଇ ଟାଇପ୍ର ଲୋକ ସେ ଥିଲେ। ବଡ଼ କାର୍, ମୋଟା ସୁନା ଚେନ୍ ଓ ଦାମୀ ଘଣ୍ଟା ଅଧିକାଂଶ ନେତାଙ୍କ ଭୂଷଣ ପାଲଟିଥିବା ବେଳେ ଏସବୁଠୁ ବହୁତ ଦୂରରେ ପବିତ୍ର ବାବୁ। ପରିଧାନ କହିଲେ ଧୋତି ଓ ଖଦଡ଼ କୁର୍ତ୍ତା, ଦେହରେ ବ୍ରାଣ୍ଡେଡ଼ ପୋଷାକ ନାହିଁ, ମନ ଭିତରେ ନାହିଁ ଅହମିକାର କାଣିଚାଏ ପ୍ରଭାବ। 8 ଦଶନ୍ଧି ଧରି ଚାଳଛପର ଘର ପାଲଟିଛି ଏ ପୂର୍ବତନ ବିଧାୟକଙ୍କ ଠିକଣା। ପୁଅ, ପତ୍ନୀ ଓ ନାତୁଣୀଙ୍କ ସହ ସକାରାତ୍ମକ ସମୟ ଦେଉଥିବା ପବିତ୍ର ମୋହନ ଜେନା ଗାଁ ଭିତରେ ବୁଲି ବୁଲି ଲୋକଙ୍କ ନୀତିଦିନିଆ ସୁଖ ଦୁଃଖରେ ଯୋଡ଼ି ହୋଇଥାନ୍ତି। ଘରକୁ ଫେରିଲେ ବହି ଧରି ପଢ଼ି ବସନ୍ତି। ସେ ସମୟରେ ବିଏ LLB କରିଥିବା ପବିତ୍ର ବାବୁଙ୍କ ଏବେ ବି ଚଷମା ଦରକାର ପଡ଼େନି। ବିଚକ୍ଷଣ ତାଙ୍କର ସ୍ମୃତି ଶକ୍ତି, ଅନୁଭୂତି ପଚାରିବା ମାତ୍ରେ ଅତ୍ୟନ୍ତ ଉତ୍ସାହର ସହିତ ତାରିଖ ଓ ଘଟଣାକୁ ଅନର୍ଗଳ କହିଚାଲନ୍ତି। ପ୍ରଥମ ସ୍ୱାଧୀନତା ଦିବସ ପାଳନ ଠାରୁ ନିଜର କ୍ୟାରିୟର ଓ ରାଜନୀତି ସେ ରୋଚକ ଢଙ୍ଗରେ କହିଥାନ୍ତି। ପବିତ୍ରଙ୍କ ସରଳ ଜୀବନକୁ ରାଜନୀତିର କଳୁଷ ଛୁଇଁପାରିନଥିବା କହିଛନ୍ତି ଜଣେ ଗ୍ରାମବାସୀ ବିଦ୍ୟାଧର ବିଶ୍ୱାଳ। ବାଳ ମୁକୁଳି ପର୍ଯ୍ୟନ୍ତ ବସ୍ ଆସିଥିଲା, ବସ୍କୁ ସିଂହପୁର ପର୍ଯ୍ୟନ୍ତ ଆଣିବା ପାଇଁ ମୋର ପ୍ରଚେଷ୍ଟା ଜାରି ରହିଲା। ଯେତେବେଳେ କି ମାଟି ରାସ୍ତା ସିଂହପୁର ପର୍ଯ୍ୟନ୍ତ ଥିଲା, ମୁଁ ତାକୁ ମେଟାଲ ଏବଂ ମରମ ପକାଇକି ବସ୍ ସିଂହପୁରକୁ ଘିନିକି ଆସିଥିଲି। ଏବଂ ଇଲେକ୍ଟ୍ରିଫିକେସନ ସେରକମ ବିଞ୍ଝାରପୁର ଥିଲା, ତାକୁ କୌଣସି ମତେ ଟାଣି ଉଟାରିକି ବାଳମୁକୁଳିଲେ ବାଳମୁକୁଳିରୁ ସିଂହପୁର ପର୍ଯ୍ୟନ୍ତ ଆଣିଥିଲି। ସେ ସବୁବେଳେ ନିଜକୁ ଗୋଟେ ସାଧାରଣ ମଣିଷ ବୋଲି ନିଜକୁ ପରିଚୟ କରିଥାନ୍ତି। ସେ କେବେ ଉଚ୍ଚଶିକ୍ଷିତ କିମ୍ବା ଜଣେ ପୂର୍ବତନ ବିଧାୟକ ବୋଲି କାହାକୁ ମଧ୍ୟ କହିନଥାନ୍ତି। ଏପରିକି ସେ ବିଭିନ୍ନ କାର୍ଯ୍ୟ ସରକାରୀ କାର୍ଯ୍ୟକ୍ରମରେ ଗଲେ ଲୋକଙ୍କ ଧାଡ଼ି ଭିତରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା ଧରିକି ନିଜ କାର୍ଯ୍ୟ କରିଥାନ୍ତି। ବରଂ ସେ କେବେ ନିଜର ପରିଚୟ ଦେଇ ଆଗେ ଯାଇ କାମ କରିବାକୁ ସେ ପସନ୍ଦ କରନ୍ତି ନାହିଁ। ସଚିବାଳୟର ଚାକିରି ଛାଡ଼ି ଜନସେବାକୁ ବ୍ରତ ଭାବେ ଗ୍ରହଣ କରିଥିବା ପବିତ୍ର ମୋହନ ଜେନା ବିଧାୟକ ଭାବେ ବେଶୀ ସମୟ ସିନା ରହିପାରିଲେ ନାହିଁ, କିନ୍ତୁ ନିଜର ସରଳପଣ ଓ ଅମାୟିକ ବ୍ୟବହାର ପାଇଁ ନିଜର ଏକ ନିଆରା ଛବି ତିଆରିରେ ସଫଳ ହେଲେ। ଯାଜପୁର ବିଞ୍ଝାରପୁରରୁ ଗୁଲ ଶାହନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।